नमस्कार, आपण मानको पुणि थरे मोर यूट्यूब चैनल vidya.com को स्वागत करुचि। ओडिया छात्र छात्री मानको पई मु पूर्वरु किछि वीडियो मो यूट्यूब चैनल अपलोड करि सारिछि। जदि आपण माने से वीडियो गुडी को देखिनांदी ताले मो चैनल को जाय से वीडियो गुडी को देखिनेबे। जेउ माने प्रथम करि मो चैनल को आसुचंती मोर चैनल को लाइक शेयर और सब्सक्राइब करंतु, निजो सांग मानको शेयर करंतु। आज मुझे आपची पुरस्कार सम्मान केते उड़े तथ्य को नहीं आज आनी वीडियो चलतु आलोचना करवा। प्रथम अच्छे ज्ञानपीठ पुरस्कार चलत देखा। 1961 मसीह स्थापित तथा 1965 मसीह प्रथम कर प्रदान कर ज्ञानपीठ पुरस्कार 1961 मसीह स्थापन करगला 1965 मसीह प्रथम कर प्रदान कर ज्ञानपीठ पुरस्कार। शिल्पपति शांति प्रसाद जैन को द्वारा प्रदत्त शिल्पपति शांति प्रसाद जैन ए ज्ञानपीठ पुरस्कार प्रतिष्ठा करथिले। जी शंकर कृपा प्रथम ज्ञानपीठ विजेता मलयालम भाषार लेखक से थिले। ओडिया साहित्य प्रथम करी ज्ञानपीठ पुरस्कार प्रदान करागला गोपीनाथ महांती को माटी मटाला उपन्यास 1973 मसीह। तापर दिगला सच्चिदानंद राउतराय को सामग्रिक कृति 1986 मसीह। तापर दिगला सीताकांत महापात्र को सामग्रिक कृति 1993 मसीह। प्रतिभा राय पाइले सामग्रिक कृति 2011 मसीह ज्ञानपीठ पुरस्कार। गोटे वर्ष एमती सीरीयली ज्ञानपीठ पुरस्कार को लेकिन क्वेश्चन आसाला आपण मैंने सीरीयली जब मन रखे तेल आपण मानक बहुत उपकार आस। गोपीनाथ महांती कन्नड़ साहित्य दत्तात्रेय रामचंद्र बेंद्रे जुग्म पुरस्कृत होते। गोपीनाथ महांती जो माटी मटाल उपन्यास 1973 मसीह ज्ञानपीठ पुरस्कार पाई सहित कन्नड़ साहित्यिक दत्तात्रेय रामचंद्र बेंद्रे सी सहित जुग्म पुरस्कृत होते ज्ञानपीठ पुरस्कृत। मूर्तिदेवी पुरस्कार प्रथम प्रतिभा राय जाज्ञसिनी उपन्यास 1991 मसीह प्रथम मूर्तिदेवी पुरस्कार पाइले। प्रथम ओडिया प्रथम भारतीय महिला भाव से मूर्तिदेवी पुरस्कार पाई। हरप्रसाद दास वंश कविता संकलन 2013 मसीह मूर्तिदेवी पुरस्कार पाई। सरस्वती सम्मान चलत देखा कौन पाई ओडिया साहित्य। प्रथम पाइले सरस्वती सम्मान विजेता रमाकांत रथ श्रीराधा काव्य 1992 मसीह। तापर पाइले मनोज दास अमृतफल उपन्यास 2000 मसीह। जगन्नाथ प्रसाद दास परिक्रमा कविता संकलन 2007 मसीह पाइले सरस्वती सम्मान। तापर आसले केन्द्र साहित्य एकाडेमी 1954 मसीह प्रतिष्ठा कर। प्रथम केन्द्र साहित्य एकाडेमी पुरस्कार विजेता होती गोपीनाथ महांती अमृत संतान उपन्यास 1955 मसीह प्रथम केन्द्र साहित्य एकाडेमी पुरस्कार विजेता होते। कान्हुचरण महांती का उपन्यास 1958 मसीह केन्द्र साहित्य एकाडेमी पुरस्कार प्राप्ति कर। गोदावरीश मिश्र अर्ध सप्ताहीर ओडिशा तहिरे मो स्थान 1961 मसीह केन्द्र साहित्य एकाडेमी पुरस्कार पाइले। सच्चिदानंद राउतराय कविता 1962 1963 मसीह केन्द्र साहित्य एकाडेमी पुरस्कार पाई। नीलकंठ दास आत्मजीवनी 1964 मसीह पाइले। तापर आसिले वैकुंठनाथ पट्टनायक हम उत्तरायण 1965 मसीह केन्द्र साहित्य एकाडेमी पुरस्कार प्राप्ति कले। गोदावरीश महापात्र बंका और सीधा 1966 मसीह केन्द्र साहित्य एकाडेमी पुरस्कार पाई। तापर पाई सूर्यनारायण दास ओडिया साहित्य इतिहास 1967 मसीह। तापर पाइले सुरेंद्र महांती नीलशैल 1969 मसीह
ଆପଣ ମାନେ ଏଇ ଲେଖକମାନଙ୍କ ସିରିଏଲ ବି ମନେ ରଖିବେ। ନେଟ୍ରେ ବେଳେ ବେଳେ ସିରିଏଲ ପଡ଼ିଯାଏ ଲେଖକମାନଙ୍କର। ବିନୋଦ ଚନ୍ଦ୍ର ନାୟକ ସରୀସୃପ ପାଇଁ 1970 ପାଇଲେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ମନୋରଞ୍ଜନ ଦାସ ଅରଣ୍ୟ ଫସଲ ପାଇଁ 1971 ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ଅରଣ୍ୟ ଫସଲ ଏକ ନାଟକ ପାଇଁ ପାଇଛନ୍ତି। ମନୋଦାସଙ୍କର କଥା ଓ କାହାଣୀ ପାଇଁ 1972 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଗୁରୁପ୍ରସାଦ ମହାନ୍ତି ସମୁଦ୍ର ସ୍ନାନ କବିତା ସଂକଳନ ପାଇଁ 1973 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ଆସିଲେ ସୀତାକାନ୍ତ ମହାପାତ୍ର ଶବ୍ଦର ଆକାଶ ପାଇଁ 1974 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ରାଧାମୋହନ ଗଡ଼ନାୟକ ସୂର୍ଯ୍ୟ ଅନ୍ଧକାର ପାଇଁ 1975 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କିଶୋରୀ ଚରଣ ଦାସ ଠାକୁର ଘର ପାଇଁ 1976 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କାଳିଚରଣ ପଟ୍ଟନାୟକ କୁମ୍ଭାର ଚକ ପାଇଁ 1977 ପାଇଲେ। ରମାକାନ୍ତ ରଥ ସପ୍ତମ ଋତୁ କବିତା ସଂକଳନ ପାଇଁ 1978 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ। କୁଞ୍ଜବିହାରୀ ଦାସ ମୋ କାହାଣୀ ପାଇଁ 1979 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରର ପ୍ରାପ୍ତି କରିଛନ୍ତି। ତାପରେ ଆସିଲେ ଅନନ୍ତ ପଟ୍ଟନାୟକ ପାଇଲେ ଅବାନ୍ତର କବିତା ପାଇଁ 1980। ଅଖିଳମୋହନ ପଟ୍ଟନାୟକ ପାଇଲେ ଓ ଅନ୍ଧଗଳି ଗଳ୍ପ ପାଇଁ 1981। ତାପରେ ଆସିଲେ ଗୋପାଳ ଛୋଟରାୟ ହାସ୍ୟରସର ନାଟକ ପାଇଁ 1982। ହରେକୃଷ୍ଣ ମହତାବ ଗାଁ ମଜଲିସ ତୃତୀୟ ଭାଗ ପାଇଁ 1983। ତାପରେ ଆସିଲେ ମହାପାତ୍ର ନୀଳମଣି ସାହୁ ଅଭିଶପ୍ତ ଗନ୍ଧର୍ବ ପାଇଁ 1984। ତାପରେ ପାଇଲେ ରାଜେନ୍ଦ୍ର କିଶୋର ପଣ୍ଡା ଶୈଳକଳ୍ପ ପାଇଁ 1985। ମୁଁ ଆପଣମାନଙ୍କୁ ପୁରା ସିରିଏଲ ଦେଇଦେଇଛି, ଆପଣ ଏଥିରୁ ନୋଟ୍ କରି ରଖିପାରିବେ। ସୌଭାଗ୍ୟ କୁମାର ମିଶ୍ର ଦାସପନ୍ନା ପାଇଁ 1986 ପାଇଲେ। ନିତ୍ୟାନନ୍ଦ ମହାପାତ୍ର ଘର ଢି ପାଇଁ 1987 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତି କରିଛନ୍ତି। ସୁରେନ୍ଦ୍ରୀ ବାରିକ ଆକାଶ ପରି ନିବିଡ଼ ପାଇଁ 1988 ପାଇଲେ। ଭାନୁଜୀ ରାଓ ନଈ ଆରପାରି ପାଇଁ 1989 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ବୀଣାପାଣି ମହାନ୍ତି ପାଟ ଦେଇ ଗଳ୍ପ ପାଇଁ 1990 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଜଗନ୍ନାଥ ପ୍ରସାଦ ଦାସ ଆହ୍ନିକ ପାଇଁ 1991 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତି କରିଛନ୍ତି। ରବି ପଟ୍ଟନାୟକ ବିଚିତ୍ର ବନ୍ୟା ପାଇଁ 1992 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତି କଲେ। ଶାନ୍ତନୁ କୁମାର ଆଚାର୍ଯ୍ୟ ଚଳନ୍ତି ଠାକୁର ପାଇଁ 1993 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ପାଇଲେ ଗୁରୁଚରଣ ପଟ୍ଟନାୟକ ଜଗତ ଦର୍ଶନେ ଜଗନ୍ନାଥ ପାଇଁ 1994। ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା କାବ୍ୟଶିଳ୍ପୀ ଗଙ୍ଗାଧର ପାଇଁ 1995। ଏଇଟା ଗୋଟେ ସମାଲୋଚନା ଗ୍ରନ୍ଥ, କାବ୍ୟଶିଳ୍ପୀ ଗଙ୍ଗାଧର। ସତ୍ୟନାରାୟଣ ରାଜଗୁରୁ ମୋ ଜୀବନ ସଂଗ୍ରାମ ତାଙ୍କର ଗୋଟେ ଆତ୍ମକାହାଣୀ, ସେଥିପାଇଁ ସେ ପାଇଲେ 1996। ଚନ୍ଦ୍ରଶେଖର ରଥ ସବୁଠାରୁ ଦୀର୍ଘ ରାତ୍ରି ଗଳ୍ପ ପାଇଁ 1997 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତି କଲେ। ଚିତ୍ତରଞ୍ଜନ ଦାସ ବିଶ୍ୱକୁ ଗବାକ୍ଷ ପାଇଁ 1998 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତି କଲେ। ହରପ୍ରସାଦ ଦାସ ଗର୍ଭଗୃହ ପାଇଁ 1999 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପ୍ରତିଭା ରାୟ ଉଲ୍ଲଂଘନ ପାଇଁ 2000 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ପ୍ରତିଭା ଶତପଥୀ ତନ୍ମୟ ଧୂଳି କବିତା ସଂକଳନ ପାଇଁ 2001 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଶରତ କୁମାର ମହାନ୍ତି ଗାନ୍ଧୀ ମଣିଷ ପାଇଁ 2002 କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ତାପରେ ପାଇଲେ ଯତୀନ୍ଦ୍ରୀ ମୋହନ ମହାନ୍ତି ସୂର୍ଯ୍ୟସ୍ନାତ ପାଇଁ 2003। ତାପରେ ପାଇଲେ ପ୍ରଫୁଲ୍ଲ ମହାନ୍ତି ଭାରତୀୟ ସଂସ୍କୃତି
ଓ ଶ୍ରୀମଦ୍ ଭାଗବତ ଗୀତା ହେବ, ଭଗବତ ଗୀତା ଖାଲି ହୋଇଯାଇଛି 2004 ମସିହାରେ। ରାମଚନ୍ଦ୍ର ବେହେରା 2005 ମସିହାରେ ପାଇଲେ ଗୋପପୁର ଗଳ୍ପ ପାଇଁ। ବଂଶୀଧର ଷଡ଼ଙ୍ଗୀ 2006 ମସିହାରେ ପାଇଲେ ସ୍ୱରୋଦୟ ପାଇଁ। ଦୀପକ ମିଶ୍ର 2007 ମସିହାରେ ପାଇଲେ ସୁଖ ସଂହିତା ପାଇଁ। ପ୍ରମୋଦ ମହାନ୍ତି ଅସରନ୍ତି ଅଣସର ପାଇଁ 2008 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଲେ। ଫନି ମହାନ୍ତି ମୃଗୟା ପାଇଁ 2009 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଲେ ମୃଗୟା କବିତା ସଂକଳନ ପାଇଁ। ପଠାଣି ପଟ୍ଟନାୟକ ଜୀବନର ଚଲାପଥେ ପାଇଁ 2010 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଲେ। କଳ୍ପନା କୁମାରୀ ଦେବୀ ଅଚିହ୍ନା ବାସଭୂମି ପାଇଁ 2011 ମସିହାରେ ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର। ଗୌରହରି ଦାସ କଣ୍ଟା ଓ ଅନ୍ୟାନ୍ୟ ଗଳ୍ପ ପାଇଁ 2012 ମସିହାରେ ପାଇଛନ୍ତି। ବିଜୟ ମିଶ୍ର ବାନପ୍ରସ୍ଥ ପାଇଁ 2013 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛନ୍ତି। ଗୋପାଳକୃଷ୍ଣ ରଥ 2014 ମସିହାରେ ବିପୁଳ ଦିଗନ୍ତ ପାଇଁ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛନ୍ତି। ବିଭୂତି ପଟ୍ଟନାୟକ ମହିଷାସୁରର ମୁହଁ ପାଇଁ 2015 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛନ୍ତି। ପରମିତା ଶତପଥୀ ପ୍ରାପ୍ତି ଗଳ୍ପ ପାଇଁ 2016 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛନ୍ତି। ଗାୟତ୍ରୀ ସରାଫ ଇଟାଭାଟିର ଶିଳ୍ପୀ ଗଳ୍ପ ପାଇଁ 2017 ମସିହାରେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଥିଲେ। ଦାଶରଥୀ ଦାସ ପ୍ରସଙ୍ଗ ପୁରୁଣା ଭାବନା ନୂଆ ପାଇଁ 2018 ପାଇଲେ କେନ୍ଦ୍ର ସାହିତ୍ୟ ଏକାଡ଼େମୀ। ଆର ବର୍ଷ ପାଇଛନ୍ତି ତରୁଣୀକାନ୍ତ ମିଶ୍ର 2019 ମସିହାରେ ଭାସ୍ୱତୀ ପାଇଁ। ଥ୍ୟାଙ୍କ ୟୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଆପଣମାନେ ମୋ ଭିଡ଼ିଓକୁ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଆଜି ଏହା ଥିଲା ମୋର ପୁରସ୍କାର ଓ ସମ୍ମାନକୁ ନେଇ ତାଲିକା। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। ଆପଣମାନେ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଆପଣମାନେ ଆପଣ ସାଙ୍ଗମାନଙ୍କୁ ମୋ ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ କୁହନ୍ତୁ। ଆଉ ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ଆପଣମାନଙ୍କ ସହିତ ରହୁଛି, ନମସ୍କାର।